आर दिन केतेटा गले राजनी हेबा पंचायत भोट इथी लागी सबु प्रस्तुति ने लागी छन सरकारी बाबू माने सबु जगह ने भोट हेबा सबु लोक माने भोट देबे आ निजो निजर पसंद हिसाबे सरपंच समिति आ जिला परिषद सभ्य निर्वाचित करबे हेले इथर भोट बर्जन करबा के अंटा भिडीछन आर प्रतिवाद करछन गां लोक माने एंता गोटे घटना देखबा के मिलिछे बलांगीर जिला आगलपुर ब्लॉक अमरामुंडा गां ने इनर लोक माने भोट नाइ दियु बोली स्कूल आगे विरोध करिछन ई बाबन ने अटका सूचना दोचन हमर लोईसिंगा प्रतिनिधि राजेश यमाती आर दिन केतेटा गले राज्य रे पंचायत इलेक्शन हेबा इता के नेगरी गाँ रे एबे नेता मने डेरा पकाले न आरो गाँ एबे उठुचे पड़ुचे किए शिकार मत देकरी लोकर मन घिनी करी भोट रे जितवा लगी चेष्टा करछे तो आर किए भोट नी दो बोली करी प्रतिवाद करुचे देखुन गुटे गाँ ई गाँ अछे गाँ रे लेखा हे छे स्कूल नहीं तो भोट नहीं अमरा मुंडा लेखा हे छे इने गुटे स्कूल अछे स्कूल बोधे ई गाँ उठी जाउचे हेते लागी करी लोक भोट नी दो बोली करी पंपलेट छापिछन आर इसन स्कूल आखे बइछन जा चित्र अपन सीधा ଆସଲକ ଦେଖୁନ୍ ଆମର୍ ଲେଖନପାଲି ଗାଁକେ ଅମରାମୁଡ଼ା ଯୁଡ଼ୁଛେ ସେଟା ସରକାର ଏଡ଼େ ମୂର୍ଖ ବୋଲି ଆମେ ଜାଣିନାହିଁ କିନ୍ତୁ ଇଆଡ଼େ ଛୁଆମାନେ ଯେନ୍ ଯଦି ଯିବେ ପଢ଼ି ଲେଖନପାଲିକେ ଗାଁର ଦୁଇ ପାର୍ଶ୍ୱରେ ବାହାଲ ଖଣି ଅଛେ ସେଥିରେ ଯଦି ଛୁଆ ଯଦି ପଢ଼ିଯାଏ 70 ଫୁଟ୍ ଗଭୀର ଅଛେ ପଢ଼ି ଯଦି ଗଲେ ସେଥିପାଇଁ ସରକାର ଦାୟୀ ହେବା ବୋଲେ ଆମେ ସେଥିପାଇଁ ସ୍କୁଲ୍ ନେଇ ରଖୁଁ ବୋଲିକରି ଚେଷ୍ଟା ନେଇ କରବା କିନ୍ତୁ ସେଠି ସରକାର ଦାୟୀ ହେବା ବେଲେ ଆମେ ସ୍କୁଲ୍କେ ବନ୍ଦ କର୍ମୁ ଗୋଟେ ଜିନିଷ୍କେ ଦେଖିଗଲେ ସରକାର କେନ୍ ମ୍ୟାଟର୍ରେ ନେଇକିରି ଆମର ସ୍କୁଲ୍ ବନ୍ଦ କଲା ଯଦି ଦେଖିବେ ବୋଲେ ରାଜନୀତି ପ୍ରେସର୍ ଅଛେ କାରଣ ମୁଇଁ ଦେଖେଇ ଦେଉଛେ ତାହାକେ ପ୍ରୁଫ୍ ଦେଇଦେଉଛେ ଯେ ଝାଙ୍କରପାଲିନୁ ପାଣେଶ୍ୱରା ହେଉଛେ 300 ମିଟର ମାତ୍ର 300 ମିଟରରେ ଯଦି ସେ ସ୍କୁଲ୍ଟା ରହୁଛେ ଆର୍ ଅମରାମୁଡ଼ାନୁ ଲେଖନପାଲିକେ ହେଉଛେ 1 କିଲୋମିଟର ଯଦି ସେ ସ୍କୁଲ୍ଟା ଉଠେଇ ଦେଉଛେ ବୋଲେ ସରକାର କେନ୍ତା ତାପରେ 2 ନମ୍ବର ପଏଣ୍ଟକେ ଯଦି ଦେଖ୍ବେ ଇ ସ୍କୁଲ୍ ଥି ପିଲା ନେଇନ ବୋଲିବେ ବୋଲେ ଆମର୍ ଗାଁରେ 35ଟା ପିଲା ଅଛେ ଗୋଟେ ଗାଁରେ କମ୍ ଥାଇକିରି ଗଲେ ରହୁଛେ ତ ଆମର୍ ଗାଁରେ ସ୍କୁଲ୍ କାହା କରି ଉଠ୍ଲା କେନ୍ ପଏଣ୍ଟ ନେଇକିରି ଉଠ୍ଲା ପାଠ ପଢ଼୍ବାର୍ ଲାଗି ଏତେ ଗୁଲଗୁଲା ହେଲେ ଆମେ ଯଦର ବି ଇହାଦେ ଲଖନପାଲିକେ ପଠେଇ ଦେଉଛୁଁ ବୋଇଲେ ବାଟେ ହାତୀ ମାରି ଦେଲେ କି ହେନ କେନ କେନ୍ କଲଛୁଆ ଚେପେଇ ଦେଲେ ଫେନ୍ ମାରିକିରି ପିମୁ ବୋଲ୍ବେ ହାତ୍ ଲାଗିଯିବା କାର୍ ହେ ଖଣି ହିଟି ପଡ଼୍ବେ ଜୀବନ ପଟ କରି ପଲେଇ ଯିବା ସେଥିର ଦାୟିତ୍ୱ ନେଇ ପାର୍ବେ ସରକାର ବୋଇଲେ ସେଥିର ଲାଗି ଆମେ ଏଇଟା ଭୋଟ୍ ନି ଦଉଁ ଟୋଟାଲି ଆର୍ ସ୍କୁଲ୍ ନି ରହିଲା ମାତ୍ରକେ ମୁଁ ଟୋଟାଲି ଭୋଟ୍ ନି ଦଉଁ ତମେ ଆଜି ସରପଞ୍ଚ ମାନଙ୍କୁ ଭୋଟ୍ ନି ଦିଅ କି ଆର୍ କେବେ ଭୋଟ୍ ନି ଆଉ କେବେ ନି ସ୍କୁଲ୍ ପଲେଇଗଲା ମାତ୍ରକେ ଆମେ ଗାଁରେ କିନି ଇଟା ବାସସ୍ଥାନ ନେଇସି ରହିବାର ଜାଗା ନେଇସି ଆମେ ତାର ମାନେ ଜଙ୍ଗଲେ ଏଇଟା ରହିଲୁ ନବୀନ ସରକାର କହୁଛନ୍ ସବୁ ଗାଁରେ ସ୍କୁଲ୍ ହେବା ସବୁ ଲୋକ ମାନେ ଭୋଟ୍ ଦେବେ ସରପଞ୍ଚ ବାଛିବେ ସମିତି ସବୁ ବାଛିବେ କାଁ ହେଲେ ସ୍କୁଲ୍ ଉଠି ଯାଉଛେ କାଁ ହେଲେ ସ୍କୁଲ୍ ଫେରେଇ ଦଉ ତାପରେ ବେଲେ ଆମେ ଭୋଟ୍ ଦେମୁ ନହେଲେ ନାଇଁ ଦେଖୁନ୍ ଆପଣ ମାନେ ବହୁତ କହୁଛନ୍ ସମସ୍ତେ କହୁଛନ୍ ଯେ ସ୍କୁଲ୍ ନାଇଁ ନ ଭୋଟ୍ ନାଇଁ ନ ସ୍କୁଲ୍ ନାଇଁ ତ ଭୋଟ୍ ନାଇଁ ଇ ନାରାକେ ନେଇକରି ଅମରା ମୁଡ଼ାର ଗାଁ ଲୋକମାନେ ଆଜିକା ସ୍କୁଲ୍ ସାମ୍ନାରେ ବୁଝନ୍ ଯେନ୍ମାନେ କି ଅଭିଯୋଗ ବି କରୁଥିଲେ 20,000 ଟଙ୍କା ଲାଞ୍ଚ ମାଗୁଥିଲେ ସିଆର୍ସିକୁ ଲାଞ୍ଚ ନେଇ ଦେବାର ଲାଗି ହେଥିଲାଗି ସ୍କୁଲ୍ ବନ୍ଦ ହେଇଯାଇଛେ ତ ଏମାନଙ୍କର ଗୋଟେ ଜିଦି ଅଛେ ସ୍କୁଲ୍ ନାଇଁ ତ ଭୋଟ୍ ନାଇଁ ତ ଇନେ ଯଦି ସ୍କୁଲ୍ ଯଦି ଚାଲୁନି ହେବା ଇ ଗାଁ ଲୋକ ଭୋଟ୍ ନେଇ ଦିଅନ୍ ବୁଝନ୍ ତାହେଲେ ଆଗେ ସରକାର କାଣା କରୁଛନ୍ ଇ ଲୋକମାନଙ୍କୁ ସମ୍ମାନ ଦେଉଛନ୍ ଆର୍ ସ୍କୁଲ୍ ଖୁଲଛନ୍ ଆଇନା ଭୋଟ୍ ହେଉଛେ କି ନି ହେବାର ସେଟା ଦେଖବାର୍କେ ବାକି ରହିଲା ଆଗଲପୁର ଅମରାମୁଡ଼ାରୁ ରାଧେଶ୍ୟାମ ହାତୀ ଅର୍ଗସ୍ ନ୍ୟୁଜ୍।